हेलो स्टूडेंट केमिति अछ आशा करे भल थिबो मु तुमको स्वागत करूछि हमर यूट्यूब चैनल राज ऑनलाइन कोचिंग सेंटर को। तो स्टूडेंट आज रे वीडियो एपिसोड रे में पढिबा हमर तृतीय श्रेणी रो माय इंग्लिश बुक रो फर्स्ट लेसन रो सेकंड स्टोरी। तो स्टूडेंट हमर तृतीय श्रेणी माय इंग्लिश बुक रो फर्स्ट लेसन रो सेकंड स्टोरी रो नाम कोन नामर सेकंड स्टोरी रो नाम हेउछि द frog and the crow। ओके तो ही द frog and the crow ए स्टोरी टी को आज हमें पढिबा। अच्छा स्टूडेंट तो frog माने कोन कहले मते ना frog कहले होइछ हमर बेंग। अच्छा तुम केबे बेंग देखिछो निश्चय बेंग देखिथिबो। तो बेंग केउठी रे रहे कहले मते से पोखरी रे मध्ये रही थाए से बंधरे रही थाए नदी समुद्र जे सब रही थाए है ना आ कोठी रही थाए हमर स्थल भाग रे मध्ये रही थाए से जल भाग रे मध्ये रही थाए से स्थल भाग रे मध्ये रही थाए है ना। तो हमर बेंग से कोन करि पारे कहले मते तो हमर बेंग से पानी रे पहरी पारे है ना पहरी पारे ना नहीं एवं हमर से माटी रे मध्ये से डेई पारे। अच्छा स्टूडेंट तुम केबे क्रो देखिछ ना नहीं। अच्छा क्रो माने कोन ना क्रो माने होची हमर काऊ का का एंदी जो करे है ना। तो से काऊ के देखिछ निश्चय देखिथेबो। तो अच्छा काऊ से कोन करि पारे कहिलो तो से काऊ कोन करि पारे से ओडी पारे फ्लाइंग करि पारे एंदी ओडे ना एवं आहुरी से कोन करे ना से चाली मध्य पारे माटी ऊपर हमर बेंग से डेई पारे किंतु चाली पारे ना किंतु हमर काऊ से चाली पारे हैला डेई पारे ना हैला। तो स्टूडेंट आज हमें द फ्रॉग एंड द क्रो कहले गोटी बेंग आ गोटी काऊ रो गपटी को पढेबा हैला। तो स्टूडेंट हमें आगरु केउ गप पढिथिले कहलो प्रीवियस वीडियो रे हमें केउ गप डिस्कशन करिथिले से गपर ना कोन थिला मते कहलो ना से गपर ना थिला हमर गोटी हमर मूसा आ गोटी हमें सिंह गपटी पढिथिले बते है ना गोटी गोटी सिंह आ गोटी मूसा रो गपटी पढिथिले। टेल द नेम ऑफ द स्टोरी इन इंग्लिश। तो हमें जो गपटे पढिथिले से गपर ना को मते इंग्लिश रे कहलो मते कमेंट बॉक्स रे से गपर ना इंग्लिश रे कमेंट करियो हां। तो से गपर ना कोन थिला ना द लायन एंड द रैट हैला। तो स्टूडेंट हु वेयर दे आर इन द स्टोरी। तो से स्टोरी रे की थिले से गपरे की थिले ना से गपरे गोटी सिंह थिला आ गोटी कोन थिला ना गोटी मूसाटी थिला बहुत बड़ सिंहटी थिला आ गोटी छोट मूसाटी थिला हैला। हु वाज बिग तो के बड़ थिला। अच्छा के बड़ थिला ना से स्टोरी रे सिंहटी बहुत बड़ थिला नहीं तेनु हमें कोन कहिबा ना हमें कहिबा जे हु वाज बिग द लायन वाज बिग हैला। हु वाज स्मॉल तो किए सान थिला किए सान थिला कहलो जे हमर मूसाटी थिला से बहुत सान थिला नहीं तेनु हमें कोन कहिबा द रैट वाज स्मॉल नहीं। तो स्टूडेंट अच्छा मते कहिलो जे फ्रॉग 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 स्पेलिंग कोन ना एफ आर ओ सी फ्रॉग माने कोन ना फ्रॉग माने होची बेंग हैला आउ सी आर ओ डब्ल्यू क्रो माने कोन ना क्रो माने होची काऊ हैला। तो काऊ गोपटी को हमें पढिबा हैला। तो स्टूडेंट तो कोन रहिछि गोपरी देखिबा जे देयर वाज ए फ्रॉग तो गोटी बेंग थिला तो बेंग थिला बेंग देखिजो ए देखो बेंग देखिना ए देखो बेंग तो हेछि बेंगटी थिला हैला। तो एक कहबा हमें कोन कहबा ना फ्रॉग एफ आर ओ सी फ्रॉग हैला। फ्रॉग माने कोन ना बेंग हैला। तो एंड देयर वाज ए क्रो एवं सेइठारे आ गोटी कोन थिला काऊ थिला। अच्छा काऊ कई ना ए होची काऊ काऊ को इंग्लिश रे कोन कहबा सी आर ओ डब्ल्यू क्रो ए होची हमरो काऊ हैला। तो ए काऊ थिला। द फ्रॉग लिव्ड इन ए पॉन्ड तो जो हमरो फ्रॉग टी थिला फ्रॉग माने कोन ना बेंग से बेंगटी केउठी वास करूथिला ना से गोटी पॉन्ड रे वास करूथिला। लिव माने होची हमरो वास करिबा पॉन्ड माने होची पोखरी तो बेंगटी
ଆମର ଏଇ ବେଙ୍ଗଟି କେଉଁଠି ପୋଖରୀ ଦେଖ ଏଠି ହେଉଛି ପୋଖରୀ ନା ତ ଏ ହେଉଛି ପୋଖରୀରେ ବାସ କରୁଥିଲା। ଦ କ୍ରୋ ଲିଭଡ୍ ଇନ୍ ଏ ଟ୍ରି ଏବଂ ଯେଉଁ କାଉଟି ଥିଲା ସେ କେଉଁଠି ରହୁଥିଲା ନା ସେ ଗୋଟିଏ ଗଛରେ ରହୁଥିଲା। ଏ ଦେଖ ଗଛ ଏ କ'ଣ ନା ଇଏ ହେଉଛି ଗଛ ନାଇଁ ଏସବୁ ପତ୍ର ତାର ଅଛି ଏସବୁ ପତ୍ର ଅଛି ଇଏ ହେଉଛି ଡାଳ ନାଇଁ ଇଏ ହେଉଛି ଡାଳ ଇଏ ହେଉଛି ଡାଳ ଇଏ ହେଉଛି ଡାଳ ଇଏ ହେଉଛି ଡାଳ ଆଉ ଇଏ ହେଉଛି ପତ୍ର ସବୁ ଗଛରେ ସେ ରହୁଥିଲା ହେଲା। ଦ ଫ୍ରଗ୍ ୱାଜ୍ ଭେରି ପ୍ରାଉଡ୍ ତ ଯେଉଁ ଫ୍ରଗ୍ ଥିଲା ବେଙ୍ଗ ଥିଲା ସେଠି ବହୁତ ଗର୍ବୀ ଥିଲା। ଆମର ପ୍ରାଉଡ୍ ମାନେ କ'ଣ ନା ପ୍ରାଉଡ୍ ମାନେ ହେଉଛି ଗର୍ବ ହେଲା। ତ ସେ ଯେଉଁ ବେଙ୍ଗଟି ଥିଲା ସେଠି ଆମର ଗର୍ବୀ ଥିଲା। ଆଚ୍ଛା କ'ଣ ପାଇଁ ୱାଇ ଯେ ସେ କାହିଁକି ଗର୍ବୀ ଥିଲା କହିଲ କାହିଁକି ଗର୍ବୀ ଥିଲା ତ ଷ୍ଟୋରିରେ ପଢିବା ଆଗକୁ ନା କ'ଣ ପାଇଁ ବେଙ୍ଗଟି ଗର୍ବୀ ଥିଲା ବିକଜ ହି କ୍ୟାନ୍ ସୁଇମ୍ ଇନ୍ ୱାଟର ଯେ ବେଙ୍ଗଟି ପାଣିରେ ପହଁରି ପାରୁଥିଲା ତେଣୁକରି ସେ ଗର୍ବ କରୁଥିଲା। ଯେ ସୁଇମ୍ ମାନେ କ'ଣ ନା ସୁଇମ୍ ମାନେ ହେଉଛି ପହଁରିବା ବିକଜ ମାନେ ହେଉଛି କାରଣ ୱାଟର ମାନେ ହେଉଛି ପାଣି ଯେ ବିକଜ ହି କ୍ୟାନ୍ ସୁଇମ୍ ଇନ୍ ୱାଟର କାରଣ ସେ ପାଣିରେ ପହଁରି ପାରୁଥିଲା ପାରେ ହେଲା। ହି କ୍ୟାନ୍ ଅଲସୋ ଜମ୍ପ ଅନ୍ ଲ୍ୟାଣ୍ଡ ଏବଂ ସେ ଲ୍ୟାଣ୍ଡ ମାନେ କ'ଣ ନା ଲ୍ୟାଣ୍ଡ ମାନେ ହେଉଛି ଆମର ମାଟି ତ ସେ ମାଟିରେ ଜମ୍ପ ମାନେ କ'ଣ ନା ଜମ୍ପ ମାନେ ହେଉଛି ଡେଇଁବା ଏମିତି ଡେଇଁ ମଧ୍ୟ ପାରୁଥିଲା। ତେଣୁ ସେହି ଯେଉଁ ଆମର ବେଙ୍ଗଟି ରହିଥିଲା ସେ ଗର୍ବ କରୁଥିଲା ହେଲା। ତ ଗୋଟିଏ ଦିନର ଘଟଣା କ'ଣ ହୋଇଛି ନା ଦିନେ ସେ କୁଆକୁ ପଚାରିଲା ତ ୱାନ୍ ଡେ ହି ଆସ୍କ ଦ କ୍ରୋ ତ ଆସ୍କ ମାନେ କ'ଣ ନା ଆସ୍କ ମାନେ ହେଉଛି ପଚାରିବା ତ ପଚାରିଲା କାହାକୁ ପଚାରିଲା ନା କ୍ରୋକୁ ପଚାରିଲା। କ୍ରୋ ମାନେ କ'ଣ ନା କାଉ ତ କାଉକୁ ପଚାରିଲା କ'ଣ ପଚାରିଲା ନା ସେ ପଚାରିଲା କ୍ୟାନ୍ ୟୁ ସୁଇମ୍ ଲାଇକ୍ ମି ଯେ ତୁମେ କ'ଣ ମୋ ଭଳି ଲାଇକ୍ ମି ମାନେ କ'ଣ ନା ଲାଇକ୍ ମି ମାନେ ହେଉଛି ମୋ ଭଳି ଯେ ମୁଁ ଯେମିତି ପହଁରି ପାରୁଛି ତୁ କ'ଣ ସେମିତି ପହଁରି ପାରିବୁ କେମିତି କାଉକୁ ପ୍ରଶ୍ନ କଲା ହେଲା। ତ କାଉ ତାର ଉତ୍ତର କ'ଣ ଦେଇଥିବ ଆଚ୍ଛା କାଉ କ'ଣ ପହଁରି ପାରେ କି କାଉ ପହଁରି ପାରେ ନାହିଁ ତେଣୁ ତାର ଉତ୍ତର ସେ କ'ଣ ଦେଲା କାଉ ନା କାଉ କହିଲା ନୋ ଆଇ କ୍ୟାନଟ୍ ଯେ ନା ମୁଁ ପହଁରି ପାରେ ନାହିଁ ନା ପାରିବି ନାହିଁ ଏମିତି କହିଲା। ତାପରେ ପୁଣି ଫ୍ରଗ୍ ପଚାରିଲା ଯେ କ୍ୟାନ୍ ୟୁ ଜମ୍ପ ଲାଇକ୍ ମି ଯେ ମୁଁ ଯେମିତି ଜମ୍ପ କରୁଛି ଡେଇଁ ପାରୁଛି ତୁ ସେମିତି ଡେଇଁ ପାରିବୁ କି ଏମିତି ପ୍ରଶ୍ନ କଲା। ଆଚ୍ଛା କାଉ କ'ଣ ଡେଇଁ ପାରେ କି ନା ଡେଇଁ ପାରେ ନାହିଁ ତେଣୁ ସେ କ'ଣ କହିଲା ନା ନୋ ଆଇ କ୍ୟାନଟ୍ ମୁଁ ଡେଇଁ ପାରିବି ନାହିଁ ବା ମୁଁ ପାରିବିନି ଏମିତି କହିଲା। ତ ଯେତେବେଳେ କାଉ କହିଲା ଯେ ମୁଁ ଡେଇଁ ପାରିବି ନାହିଁ କି ପହଁରି ପାରିବି ନାହିଁ ସେଇ ସମୟରେ ଆମର ବେଙ୍ଗର ଗର୍ବ ଟିକେ ବଢ଼ିଗଲା ହେଲା। ତ ଆଉ ବେଙ୍ଗ କ'ଣ କହିଲା ନା ସେ କହିଲା ୟୁ କ୍ୟାନଟ୍ ଜମ୍ପ ଲାଇକ୍ ମି ୟୁ କ୍ୟାନଟ୍ ସୁଇମ୍ ଲାଇକ୍ ମି ହ୍ୱାଟ୍ କ୍ୟାନ୍ ୟୁ ଡୁ କ୍ରୋ ତ ସେ କହିଲା ଯେ ୟୁ କ୍ୟାନଟ୍ ଜମ୍ପ ଲାଇକ୍ ମି ଯେ ମୁଁ ଯେମିତି ଜମ୍ପ କରିପାରୁଛି ଡେଇଁ ପାରୁଛୁ ତୁ ସେମିତି ଡେଇଁ ପାରୁ ନାହୁଁ ମୁଁ ଯେମିତି ଡେଇଁପାରେ ତୁ ସେମିତି ଡେଇଁପାରୁ ନାହୁଁ ୟୁ କ୍ୟାନଟ୍ ସୁଇମ୍ ଲାଇକ୍ ମି ତ ମୁଁ ଯେମିତି ପାଣିରେ ପହଁରି ପାରେ ତୁ ସେମିତି ମଧ୍ୟ ପହଁରି ପାରୁ ନାହୁଁ ହ୍ୱାଟ୍ କ୍ୟାନ୍ ୟୁ ଡୁ କ୍ରୋ ତାହେଲେ କାଉ ତୁ ତାହେଲେ କ'ଣ କରିପାରୁ ମୋତେ ଟିକେ କହିଲୁ ଇନସଲ୍ଟ କଲା ଭଳିଆ ଅପମାନ କଲା ଭଳିଆ ତାକୁ ପ୍ରଶ୍ନ କଲା। ତ ତାର ଉତ୍ତରରେ କାଉ କ'ଣ କହିଲା ନା କାଉ କହିଲା ଯେ ୟୁ ଆର୍ ରାଇଟ୍ ଯେ ତୁ ପୁରା ଠିକ୍ କହୁଛୁ ତୁ ସମ୍ପୂର୍ଣ୍ଣ ଠିକ୍ କଥା କହୁଛୁ। କ'ଣ ଠିକ୍ କଥା କହୁଛୁ ନା ଆଇ କ୍ୟାନଟ୍ ଜମ୍ପ ଲାଇକ୍ ୟୁ ଯେ ମୁଁ ତୋ ଭଳିଆ ଜମ୍ପ କରିପାରେ ନାହିଁ ବା ଡେଇଁ ପାରେ ନାହିଁ। ଆଇ କ୍ୟାନଟ୍ ସୁଇମ୍ ଲାଇକ୍ ୟୁ ମୁଁ ତୋ ଭଳିଆ ଡେଇଁ ମଧ୍ୟ ପାରେ ନାହିଁ କି କିମ୍ବା ତୋ ଭଳିଆ ସୁଇମ୍ ମଧ୍ୟ ପାରେ ନାହିଁ। ସୁଇମ୍ ମାନେ କ'ଣ ନା ପହଁରିବା ତ ମୁଁ ତୋ ଭଳିଆ ପହଁରି ମଧ୍ୟ ପାରେ ନାହିଁ ବଟ୍ ମାନେ କ'ଣ ନା କିନ୍ତୁ ଆଇ କ୍ୟାନ୍ ୱାକ୍ ଯେ ମୁଁ କ'ଣ କରିପାରେ ନା ୱାକ୍ କରିପାରେ। ୱାକ୍ ମାନେ କ'ଣ ନା ୱାକ୍ ମାନେ ହେଉଛି ଚାଲିବା। ତ ଷ୍ଟୁଡେଣ୍ଟ ୱାକ୍ର ସ୍ପେଲିଂ କ'ଣ ଅଛି ଦେଖିଲ ୱାକ୍ର ସ୍ପେଲିଂ ହେଉଛି ଏଠି ଲେଖୁଛି ଦେଖ WALK ତ ଏଠାରେ ଏଲ୍ ଯେଉଁ ଅଛି ଆମର ସାଇଲେଣ୍ଟରେ ଅଛି ତେଣୁ ଆମେ ୟାକୁ ୱାକ୍ ପଢ଼ିବା ହେଲା। ତ ୱାକ୍ ତ କ'ଣ କହିଲା ଯେ ଆଇ କ୍ୟାନ୍ ୱାକ୍ ଯେ ମୁଁ କ'ଣ କରେ ନା ଚାଲିପାରେ। ଆଉ କ'ଣ କହିଲା ନା ଆଉ କହିଲା ଆଇ କ୍ୟାନ୍ ଅଲସୋ ଫ୍ଲାଏ ଏବଂ ମୁଁ ଉଡ଼ି ମଧ୍ୟ ପାରେ ହେଲା। ଫ୍ଲାଏ ମାନେ କ'ଣ ନା ଫ୍ଲାଏ ମାନେ ହେଉଛି ଉଡ଼ିବା ହେଲା। ତ ମୁଁ ଉଡ଼ି ମଧ୍ୟ ପାରେ ବୋଲି
କହିଲା ଏବଂ ଏମିତି କହିକି ଶୋଇଂ ଶୋଏ ସୁଇଂ ସେ ମାନେ କଣ ନା ସିଂ ସୋ ମାନେ ହଉଛି ଏମିତି କହିସାରିବା ପରେ କାଉ ବେଙ୍ଗକୁ ତା ଥଣ୍ଟରେ ଧରି ନେଇ ପଳେଇଲା ହେଲା। ତ ବେଙ୍ଗକୁ ଏମିତି କହିସାରିଲା ଏବଂ ଧରିକି ତାର ଥଣ୍ଟରେ ଧରିକି ଉଡ଼ି ପଳେଇଗଲା। ଦ କ୍ର ଫ୍ଲିଉ ଆୱେ କ୍ୟାଚିଂ ଦ ଫ୍ରଗ ଇନ୍ ଇଟ୍ସ ବିକ୍। ତ ଏହାପରେ କ୍ରୋ କହିଲେ ହଉଛି କାଉ, ଫ୍ଲିଉ ମାନେ କଣ ନା ଫ୍ଲିଉ ମାନେ ହଉଛି ଉଡ଼ିଯିବା ଏବଂ କ୍ୟାଚ୍ ମାନେ କଣ ନା କ୍ୟାଚ୍ ମାନେ ହଉଛି ଧରିବା, କ୍ୟାଚିଂ ଅର୍ଥାତ ଧରିକରି କାହାକୁ ଧରିକରି ନା ଆମର ଫ୍ରଗ ମାନେ ହଉଛି ବେଙ୍ଗକୁ ଧରିକରି ଉଡ଼ିଗଲା। କୋଉଠି ଧରିକରି ଉଡ଼ିଗଲା ନା ସେ ବିକ୍ ମାନେ କଣ ନା ବିକ୍ ମାନେ ହଉଛି ଆମର ଥଣ୍ଟକୁ ଧରିକି ସେ ଉଡ଼ିଗଲା। ତ ଷ୍ଟୁଡେଣ୍ଟ ଆମର ଷ୍ଟୋରିଟି ସରିଲା। ଏ ଯୋଉ ଷ୍ଟୋରିଟି ଥିଲା ଆଚ୍ଛା କହିଲ ମତେ ଏ ଷ୍ଟୋରିଟା ତୁମକୁ ଭଲ ଲାଗିଲା ନା ନାହିଁ? ଭଲ ଲାଗିଲା ନା ନାହିଁ? ତୁମକୁ ଯଦି ଭଲ ଲାଗିଲା ତାହେଲେ ମତେ କମେଣ୍ଟରେ ଭଲ ଲାଗିଲା ବୋଲି ମତେ କମେଣ୍ଟ କର। ଆଉ ଯଦି ଭଲ ଲାଗିଲା ନାହିଁ ତାହେଲେ ମତେ କମେଣ୍ଟରେ ଭଲ ଲାଗିଲା ନାହିଁ ମଧ୍ୟ କମେଣ୍ଟ କର ହେଲା। ତ ଷ୍ଟୁଡେଣ୍ଟ ମତେ ଯଦି କିଛି ତୁମେ ବୁଝିପାରିଲନି ୱାର୍ଡ ତାହେଲେ ମତେ ସେ ୱାର୍ଡଟା ବି କମେଣ୍ଟ କର, ମୁଁ ତୁମକୁ ରିପ୍ଲାଏ କରିବି ହେଲା। ତ ଷ୍ଟୁଡେଣ୍ଟ ମତେ କହିଲ ମୁଁ ତୁମକୁ ପଢ଼େଇଲି ନା ବୁଝିଲ? ଆଚ୍ଛା ମୁଁ ତୁମକୁ କିଛି ପ୍ରଶ୍ନ ପଚାରେ ତାର ଉତ୍ତର କହିବ। ହଁ, ହୁ କ୍ୟାନ୍ ସ୍ୱିମ୍ ମାନେ କଣ ନା କିଏ ମତେ କହିଲ ଯେ କିଏ ପହଁରି ପାରେ? କିଏ ପହଁରି ପାରେ? ନା ଆମର ବେଙ୍ଗ ପହଁରି ପାରେ। ତେଣୁ ଆମେ କଣ କହିବା ଏହାର ଆନ୍ସର ଯେ ଆମର ଦ ଫ୍ରଗ କ୍ୟାନ୍ ସ୍ୱିମ୍ ବେଙ୍ଗ ପହଁରି ପାରେ। ଆଚ୍ଛା ହୁ କ୍ୟାନ୍ ଜମ୍ପ ଯେ କିଏ ଜମ୍ପ କରିପାରେ? ଜମ୍ପ କିଏ କରିପାରେ? କିଏ ଡେଇଁପାରେ? କିଏ ଡେଇଁପାରେ କହିଲ? ବେଙ୍ଗ ଡେଇଁପାରେ ନା ଆମର କାଉ ଡେଇଁପାରେ? ଆମର ବେଙ୍ଗ ଡେଇଁପାରେ। ତେଣୁ ଆମେ କଣ କହିବା ନା ଦ ଫ୍ରଗ କ୍ୟାନ୍ ଜମ୍ପ ହେଲା। ଆଜି କହିଲ ହୁ କ୍ୟାନ୍ ୱାକ୍ ମାନେ କଣ ନା ଚାଲେ। ତ କିଏ ଚାଲିପାରେ କହିଲ? ଚାଲି କିଏ ପାରେ? ଏଇଠି ଲେଖି ଦଉଛି ଦେଖ CROW କିଏ ଚାଲିପାରେ ନା କ୍ରୋ। ତ କାଉ ଚାଲିପାରେ। ତମେ ଆନ୍ସର କଣ କହିବା ନା ଦ କ୍ରୋ କ୍ୟାନ୍ କଣ କରେ ନା ୱାକ୍ ହେଲା। ହୁ କ୍ୟାନ୍ ଫ୍ଲାଏ ତ କିଏ ଉଡ଼ିପାରେ? କିଏ ଉଡ଼ିପାରେ ନା କ୍ରୋ। ତେଣୁ ଆମେ କଣ କହିବା ନା ଦ କ୍ରୋ କ୍ୟାନ୍ ଫ୍ଲାଏ। ହୁ ଇଜ୍ ପ୍ରାଉଡ୍ ତ କିଏ ଗର୍ବୀ ଥିଲା? ଆଚ୍ଛା ଏଇଟା ମତେ କହିଲ କିଏ ଗର୍ବୀ ଥିଲା? କାଉ ଗର୍ବୀ ଥିଲା ନା ଆମର ବେଙ୍ଗ ଗର୍ବୀ ଥିଲା? କିଏ ଗର୍ବୀ ଥିଲା? ବେଙ୍ଗ ଗର୍ବୀ ଥିଲା। ତେଣୁ କଣ କହିବା ଆମେ ନା ଦ ଫ୍ରଗ ଇଜ୍ ପ୍ରାଉଡ୍ ହେଲା। ହୁ ଇଜ୍ କ୍ଲେଭର ଏ ଯୋଉ ଆମେ ପଢିଲେ ତମେ କଣ ବୁଝିଲ ସେ କଣ କହିଲ ମତେ ଯେ ହୁ ଇଜ୍ କ୍ଲେଭର ମାନେ କଣ ନା କ୍ଲେଭର ମାନେ ହଉଛି ଚତୁର। ଯେ କିଏ ଚତୁର କହିଲ? ବେଙ୍ଗ ଚତୁର ନା ଆମର କାଉ ଚତୁର? କିଏ ଚତୁର? ଚତୁର ଏଠି ଆମେ ଦେଖିଲେ କାଉକୁ ଚତୁର ଦେଖିଲେ। ତେଣୁ ଆମେ ଏହାର ଆନ୍ସର କଣ ଲେଖିବା ନା ଦ କ୍ରୋ ଇଜ୍ କ୍ଲେଭର ହେଲା। whom do you like ତ ତୁମେ କାହାକୁ ପସନ୍ଦ କର? କାହାକୁ ପସନ୍ଦ କର ନା ତୁମେ ବେଙ୍ଗକୁ ପସନ୍ଦ କର? ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ହେଲା। ଯେ ତୁମେ କାଉକୁ ପସନ୍ଦ କର ତାହେଲେ କଣ କମେଣ୍ଟ କରିବ ନା ମତେ କମେଣ୍ଟ କରିବ I like crow ହେଲା। ଆଉ ଯଦି ତୁମେ ବେଙ୍ଗକୁ ପସନ୍ଦ କର ତାହେଲେ ମତେ କମେଣ୍ଟ କରିବ I like frog ହେଲା। ଓକେ ତ ଷ୍ଟୁଡେଣ୍ଟ ଆମେ କିଛି ୟାର କ୍ୱେଶ୍ଚିନ୍ ଆନ୍ସର ରହିଛି କ୍ୱେଶ୍ଚିନ୍ ଆନ୍ସର କରିବା। ତ କ୍ୱେଶ୍ଚିନ୍ ଆନ୍ସର କଣ ରହିଛି ଆମର ନା ଫାର୍ଷ୍ଟ ରହିଛି ଆମର ପିକ୍ଚର ୱିଥ୍ ପିକ୍ଚର। ତ ଏପଟ ସାଇଡ ପିକ୍ଚର କିଛି ପିକ୍ଚର ଦେଇଛି, ଏପଟ ସାଇଡ କିଛି ପିକ୍ଚର ଦେଇଛି ହେଲା। ତ ଯୋଉ ପିକ୍ଚର ରହିଛି ଆମେ ସେମ୍ ପିକ୍ଚର ଦେଖିକି ଗାର ଟାଣିବା ହେଲା। ତ ଫାର୍ଷ୍ଟ କଣ ନା ଫ୍ରଗ ମାନେ କଣ ନା ବେଙ୍ଗ ଏଇଠି ଦେଖ ଏଇଠି ହଉଛି ବେଙ୍ଗ ଗାର ଟାଣା ହେଇଛି। ତାପରେ ହଉଛି କ୍ରୋ ଦେଖ କାଉ। ଆଚ୍ଛା କୋଉଟା କାଉ ଦେଖିଲ? ତ କାଉ ଇଏ ତ ଗୋଟେ କାଉ ଅଛି ବୋଧେ, ଇଏ ବି ତ ଗୋଟେ କାଉ ଅଛି, ଦିଟା କାଉ ଅଛି। ଆଚ୍ଛା ଇଏ ହଉଛି ବସିଥିବା କାଉ ଆଉ ଇଏ ହଉଛି ଆମର କଣ ନା ଉଡି ଯାଉଥିବା କାଉ ନାଇଁ। ତ ଆମର ଏଇଠି କୋଉ କାଉ ଅଛି ଦେଖିଲ? ଏଇଠି ହଉଛି ବସିଥିବା କାଉ ନାଇଁ। ତାହେଲେ ଇଏ ହଉଛି ବସିଥିବା କାଉ। ତାହେଲେ ଆମେ ଟାଣିଦେବା ହେଇଗଲା। ଆଉ ଏଇଟା କଣ? ଏଇଟା ହଉଛି ଗଛ କୋଉଠି ଅଛି? ଗଛ ନାଇଁ। ଗଛ ଇଂଲିଶରେ କଣ କୁହାଯାଏ? ଗଛକୁ ଇଂଲିଶରେ କୁହାଯାଏ କଣ କୁହାଯାଏ? ଏଇଟା କୁହାଯାଏ ନାଇଁ ହେଲା। ଏଇଠି ହଉଛି ଗଛ, ୟାକୁ ଆମେ ଟାଣିଦେବା ଏବେ ହେଇଗଲା। ଆଉ ଆମର କାଉ ଏଇଟା ଉଡି ଯାଉଛି, ଏଇଟା ଉଡି ଯାଉଥିବା କାଉ, ଏଇଟା ହଉଛି ଉଡି ଯାଉଥିବା କାଉ, ୟାକୁ ଆମେ ଟାଣିଦେବା ହେଇଗଲା। ରେଡି। ତ ଏବେ ରାଇଟିଂ ୱିଥ୍ ପିକ୍ଚର। ତ ଆମେ ଗୋଟେ ସାଇଡ କଣ ଦେଇଛି ନା ରାଇଟିଂ ଦେଇଛି, ଆଉ ଗୋଟେ ସାଇଡ ଆମର ପିକ୍ଚର ଦେଇଛି। ଗୋଟେ ଲେଖା ଦେଇଛି, ଆଉ ଆମର ଫଟୋ ସବୁ ଦେଇଛି। ଆକୁ ଦେଖିବା ହେଲା। ଫ୍ରଗ ମାନେ କଣ ନା ଫ୍ରଗ ମାନେ ଅଛି ବେଙ୍ଗ ଏଇଟା କି? ଏଇଟା ହଉଛି କାଉ କଣ କହନ୍ତି ଆମର ଇଏ କୁହନ୍ତି କ୍ରୋ କୁହନ୍ତି ନାଇଁ। ଏଇଟା ବି ନାଇଁ ଫ୍ଲାଇଂ
अच्छा ये हूँ बेंग बेंग कौन कहती ना फ्रग कहती ना ये हूँ फ्रग तेणु कमेंट टाणिदा बर्तमान या हो गला तापर ये कौन लिखाई ना CRO क्रो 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 नहीं क्रो अच्छा ये क्रो देख ये तो दुईटा क्रो अच्छी दुईटा क्रो ये हूँ बसी क्रो ये हूँ उड़ी जाऊा क्रो नहीं ये हूँ फ्लाइंग क्रो नहीं ताले बसी क्रो खाली कहला नहीं आम या एटा हम नहीं टाणिदा या है तापर ट्री ट्री कोटा एटा ट्री नहीं टाणिदा या बर्तमान रहा आमर क्रो फ्लाइंग अवे विथ फ्रग तो आमर काउ उड़ी जाऊँगी क्या बेंग को नहीं कौटा यहीटा तो ये बेंग धरी पार्टी तार हिंगे उड़ी जाऊँगी नहीं टाणीद या होगला ए कौन करवा ना एबे राइटिंग राइटिंग विथ राइटिंग तो एपट साइड लिखाई एपट साइड आमर लेखा जाए तो जो लेखा जाए लेखा को लेखा बर्तमान टाणीबा है बुझे तो हाँ ठीक अच्छे तो फर्स्ट लिखाई फ्रग फ्रग कोटे लिखा देख यहाँ लिखाई आमर क्रो फ्लाइंग लिखाई ना ट्री लिखाई ना फ्रग लिखाई अच्छा ओहो हो ये हूँ फ्रग नहीं टाणीद होगला फ्रग फ्रग नहीं तापर हूँ क्रो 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 माने कौन काउ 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 को क्रो कोटे लिखाई ये लिखाई नहीं हाँ ये टाणीद या ए ट्री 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 फ्लाइंग तले ट्री नहीं हाँ टाणीद आओ क्रो फ्लाइंग तुम फास्ट अच्छी टाणीद सरीगला तापर कौन क्वेश्चन रही ना ड्र द पिक्चर जो पिक्चर रही पिक्चर को तुम ड्र कर पिक्चर केमती ड्र कर ना मुझे करके देखी दूसरी देख है ये जो डट डट सब रही डट डट को सब तुम संजोग करके पिक्चर टाक ड्र कर मोर एत भल मुझे ड्र कर ना तुम पूरा बढ़िया ड्र कर ड्र कर सारा पर जदि संभव या तुम कलर देव है तो यहाँ कौन कहल यहाँ हूँ FROG ये कौन CROW है या कलर कर ये मन दुख कर ना या तुम कंप्लीट कर ओके तो स्टूडेंट आमर द फ्रग एंड द क्रो आम बर्तमान पढ़ी सारे जदि भिडियोटी भल लगे ताहले भिडियोटी कर दिया एक लाइक और जब तुम आम चैनल को यार प्रथम थर पर आसो चैनल को कर दिया सब्सक्राइब और पाखे आस बेल आइकन बजाई दियो जहाँफल मुझे जहाँ भी किसी वीडियो अपलोड करी तार नोटिफिकेशन तुम प्रथम पाइपर और से वीडियो गुड़ी प्रथम देखी पार तो स्टूडेंट देखा आम परवर्ती वीडियो से पर्यंत रही ठेडा बाय बाय।